ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ପତ୍ର ଲିଖନ। ଓଡ଼ିଆ ପତ୍ର ଲିଖନରେ ଆମେ ଆଜି ଦେଖିବା କାରଣ ଦର୍ଶାଅ ତଲବ ନୋଟିସ୍। ଏହା ସାଧାରଣ ପତ୍ର ଲିଖନ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏହାର ପ୍ରଥମେ ରହିବ ଜିଲ୍ଲାପାଳ ଯେଉଁ ସରକାରୀ ଅଫିସ୍ ତରଫରୁ ଲେଖାଯାଉଛି ସେହି ଅଫିସ୍ର ନାମ, ଯେପରି ଏଠାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା। ପୁଣି ରହିବ ସେହି ଅଫିସ୍ର ଚିଠି ନମ୍ବର ଓ ତାରିଖ, ଯାହାକି ଚିଠି ନମ୍ବର 54/2017, ତାରିଖ 11/1/2017। ଏହାପରେ ରହିବ ପ୍ରାପ୍ତେଷୁ, ଯାହା ପାଖକୁ ଆମେ ପତ୍ରଟି ପଠାଇବା, ଶ୍ରୀ ପ୍ରେମାନନ୍ଦ ମହାପାତ୍ର, ପ୍ରଧାନ ଶିକ୍ଷକ, ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଗୋରାପୁର, କେନ୍ଦ୍ରାପଡ଼ା। ଏହାପରେ ରହିବ ବିଷୟ, ଦୀର୍ଘ ଦିନ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ଓ ଅର୍ଥ ତୋଷାରପାତ ଅଭିଯୋଗର କାରଣ ଦର୍ଶାଅ ତଲବ। ଏହାପରେ ରହିବ ସୂଚନା, ଏହି କାର୍ଯ୍ୟାଳୟ ପତ୍ର ସଂଖ୍ୟା 306/2016, ତାରିଖ 11/10/2016 ଏବଂ ପତ୍ର ସଂଖ୍ୟା 180/2015, ତାରିଖ 8/2015। ଏବେ ଦେଖିବା ବିଷୟବସ୍ତୁ। ମହାଶୟ, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ବିନା ଦରଖାସ୍ତରେ ଅନୁପସ୍ଥିତ ଅଛନ୍ତି। ଏହି କାର୍ଯ୍ୟ ଆପଣ ଦୀର୍ଘ ଦିନ ଧରି କରି ଆସୁଛନ୍ତି। ଗ୍ରାମବାସୀମାନେ ମଧ୍ୟ 2 ଥର ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ଆପଣ ଛାତ୍ରାବାସ ଦାୟିତ୍ୱରେ ମଧ୍ୟ ଥିଲେ। ଦୀର୍ଘ 2 ବର୍ଷ ହେଲା ଛାତ୍ରାବାସର କୌଣସି କାଗଜପତ୍ର ଠିକ୍ ହୋଇନାହିଁ। ଏହାର ପ୍ରାଥମିକ ତଦନ୍ତରୁ ଲକ୍ଷାଧିକ ଟଙ୍କା ହଡପ ହୋଇଥିବାର ପ୍ରମାଣ ମିଳିସାରିଛି। ତେଣୁ କର୍ତ୍ତବ୍ୟରେ ନିୟମିତ ଅବହେଳା ପ୍ରଦର୍ଶନ ଓ ଅର୍ଥ ତୋଷାରପାତ ପାଇଁ ଆମେ 2 ଥର ଆରମ୍ଭରୁ ତଲବ ପତ୍ର ମାଧ୍ୟମରେ ଅବଗତ କରାଇଛୁ। ଆପଣ ଚଳିତ ମାସ 24 ତାରିଖ ମଧ୍ୟରେ ଆସି ଅସ୍ୱଚାରଣ ସମ୍ପର୍କରେ ଅବଗତ କରାଇବା ସଙ୍ଗେ ସଙ୍ଗେ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜର ପକ୍ଷ ସମର୍ଥନ କରିବା ହେବେ। ଏହି ଆଦେଶନାମାର ଯଦି ଖିଲାପ କରିବେ, ତାହେଲେ ଆମେ ବୁଝି ନ ବୁଝେ ଆମ୍ଭ ପକ୍ଷେ ସମର୍ଥନ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଏଣୁ ଆଇନତଃ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାକ୍ଷର ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦ୍ରାପଡ଼ା, ସ୍ମାରକ ପତ୍ର ସଂଖ୍ୟା 55/2017, ତାରିଖ 11/1/2017। ଏହାର ଏକାକିତ ନକଲ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରେରଣ କରାଗଲା। ସ୍ୱାକ୍ଷର ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦ୍ରାପଡ଼ା। ଏପରି ସୁନ୍ଦର ରଚନା ଓ ପତ୍ର ଲେଖନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ ଜ୍ଞାନ ସପୋର୍ଟକୁ ସବସ୍କ୍ରାଇବ କରନ୍ତୁ ଓ ଏହାର ଫ୍ରି ଇ ବୁକ୍ ପାଇବା ପାଇଁ ଆମ ଡେସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଲିଙ୍କକୁ ଜଏନ୍ କରନ୍ତୁ ଓ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଅଲ୍ ଦ ବେଷ୍ଟ ଫର୍ ୟୋର ଏକ୍ଜାମ୍। ମୁଁ ବିକି ଜ୍ଞାନ ସପୋର୍ଟ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଷ୍ଟେ ସେଫ୍, ଷ୍ଟଡି ହାର୍ଡ।